ମହାପ୍ରଭୁଙ୍କ ଦ୍ୱାର ଫିଟା ହୁଏ, ପ୍ରଥମେ ଯେତେବେଳେ ସିଂହଦ୍ୱାର ଫିଟା ହୁଏ ସେଇ ନୀତିକି ସମସ୍ତଙ୍କର ଅପେକ୍ଷା ଥାଏ, କାହିଁକିନା ସିଂହଦ୍ୱାର ଫିଟା ହୋଇପାରିଲେ ହିଁ ଅନ୍ୟ ନୀତିଗୁଡ଼ିକ ବଢ଼ିବ, ତେଣୁ ଭିତରଚ୍ଛଙ୍କର ପ୍ରତୀକ୍ଷା ରହିଥିଲା। ଏବଂ ଇଏ ହେଉଛି ସେଇ ମୁହୂର୍ତ୍ତ, ସେଇ ବ୍ରହ୍ମ ମୁହୂର୍ତ୍ତ ଯେଉଁ ସମୟରେ ଭିତରଚ୍ଛ ଆସିକି ପହଞ୍ଚିଛନ୍ତି ଏବଂ ଦ୍ୱାର ଫିଟା ନୀତି ହେବ। ଇଏ ଅର୍ଗ ସ୍କ୍ରିନ୍ ମାଧ୍ୟମରେ ଆପଣ ନିଶ୍ଚିତ ଭାବରେ ଇଏ ଦିବ୍ୟ ଦୁର୍ଲଭ ଦର୍ଶନ କରିପାରୁଛନ୍ତି ଏବଂ ଯାହାକୁ ପ୍ରତୀକ୍ଷା ରହିଥିଲା ସେ ପ୍ରତୀକ୍ଷାର ଅନ୍ତ ଘଟିଛି। ଦୀର୍ଘ ସମୟ ଧରି ଯେଉଁ ଭକ୍ତମାନେ ଶ୍ରଦ୍ଧାଳୁମାନେ ଠିଆ ହୋଇ ରହିଛନ୍ତି ଶୀତ କାକରରେ ବ୍ୟାରିକେଡ୍ ବାହାରେ ଏବଂ ସିଂହଦ୍ୱାର ସେଡ଼୍ରେ, ତାଙ୍କର ଏ ପ୍ରତୀକ୍ଷାର ବିରାମ ଲାଗିଛି 5:32 ଇଏ ସମୟ। ଏବଂ ଏହି ସମୟରେ ହିଁ ଦ୍ୱାର ଫିଟା ହୋଇଛି, ହରିବୋଲର ଧ୍ୱନି ସହିତ ଭିତରକୁ ଭିତରଚ୍ଛ ଯାଇଛନ୍ତି। ଭିତରେ ଦ୍ୱାର ଫିଟା ହେବ, ଯେଉଁ ଭିତର ଶୋଧ ହେବ, ମୈଲମ ହେବ, ତଡ଼ପ ଲାଗି ହେବ, ଅବକାଶ ହେବ। ପ୍ରତ୍ୟେକ ଦିନର ଯେଉଁ ମହାପ୍ରଭୁଙ୍କର ନୀତିକାନ୍ତି ରହିଛି 22 ଦୈନନ୍ଦିନ ନୀତି, ସେ ପ୍ରତ୍ୟେକ ନୀତି ଇଏ ପୁରା ଦ୍ୱାର ଫିଟାଠାରୁ ଆରମ୍ଭ କରିକି ବଡ଼ ସିଂହାର ବେଶ ପର୍ଯ୍ୟନ୍ତ ପର୍ଯ୍ୟାୟ ପରେ ପର୍ଯ୍ୟାୟ ଚାଲିବ। ଏବଂ ଯେତେବେଳେ ଦ୍ୱାର ଫିଟା ହେଲାଣି, ଯେଉଁ ସିଂହଦ୍ୱାର ବ୍ୟାରିକେଡ଼୍ରେ ବା ସିଂହଦ୍ୱାର ସେଡ଼୍ରେ ଯେଉଁ ବି ଭକ୍ତମାନେ ରହିଛନ୍ତି, ସବୁ ଭକ୍ତମାନେ ଉତ୍ସାହର ସହିତ ଭିତରକୁ ପ୍ରବେଶ କରିବେ। ପର୍ଯ୍ୟାୟ ପରେ ପର୍ଯ୍ୟାୟ ନୀତି ବଢ଼ିବା ସହିତ ଭକ୍ତମାନେ ଯିବେ ଭିତରକୁ, ଚତୁର୍ଦ୍ଧା ମୂରତୀଙ୍କୁ ଦର୍ଶନ କରିବେ। ଏବଂ ଅନୁରୂପ ଭାବରେ ଯେତେବେଳେ ମଙ୍ଗଳ ଆଳତୀ ଭିତରେ ହେବ, ସେତେବେଳେ ପତିତ ବାବନଙ୍କର ମଧ୍ୟ ପରବର୍ତ୍ତୀ ମୁହୂର୍ତ୍ତରେ ମଙ୍ଗଳ ଆଳତୀ ହେବ। ସେଇ ଯେଉଁ ଦିବ୍ୟ ଦୁର୍ଲଭ ଦର୍ଶନ ଆପଣ କରିବାକୁ ଘଣ୍ଟା ଘଣ୍ଟା ଧରି ପ୍ରତୀକ୍ଷା କରିକି ରହିଥାନ୍ତି ଆପଣମାନେ, ଅର୍ଗ ସ୍କ୍ରିନ୍ ଅପେକ୍ଷା କରିଥାନ୍ତି, ଅନେକ ଲୋକ ବ୍ୟାରିକେଡ଼୍ ବାହାରେ ଅପେକ୍ଷା କରିଥାନ୍ତି, ଏବେ ଦେଖୁଥିବେ ଯେ ଦ୍ୱାର ଫିଟା ପରେ ଯେତେବେଳେ ପର୍ଯ୍ୟାୟ ପରେ ପର୍ଯ୍ୟାୟ ଛଡ଼ାଯାଉଛି, ସେବାୟତ ମା'ମାନେ ଯାଉଥିଲେ, ଇଏ ମଧ୍ୟ ଦେଖୁଥିବେ, ଯେଉଁମାନେ ବାଦ୍ୟ ବଜାନ୍ତି ଭିତରେ ମହାପ୍ରଭୁଙ୍କର ନିଦ୍ରା ଭଙ୍ଗ କରନ୍ତି, ଯେଉଁମାନେ ମଙ୍ଗଳ ଆଳତୀ ଯେତେବେଳେ ହୁଏ, ଆମେ ଯେମିତି କୁହେ ଯେ ମହାପ୍ରଭୁଙ୍କର ନିଦ୍ରା ଭଙ୍ଗର ସୂଚକାଙ୍କ ବୋଲି କୁହେ, ଶୋଇଯାଆନ୍ତି ମହାପ୍ରଭୁ। ଏବଂ ମହାପ୍ରଭୁ ଯେତେବେଳେ ରାତ୍ରିରେ ଶୋଇଥାନ୍ତି, ପୁରା ଜୀବଜଗତ ଶୋଇଯାଇଥାଏ, ଏବଂ ମହାପ୍ରଭୁଙ୍କୁ ଉଠିବା ସହିତ ପୁରା ଇଏ ଚରାଚର ପୃଥିବୀ ଚଳଚଞ୍ଚଳ ହୋଇଉଠେ, ଯେମିତି ସବୁକିଛି ପୁଣି ନୂଆ ଗୋଟେ ଉତ୍ସାହ ସହିତ, ନୂଆ ଗୋଟେ ଉଲ୍ଲାସ ସହିତ ଆରମ୍ଭ ହୋଇଯାଏ। ଯେମିତି ପ୍ରତ୍ୟେକ ଦିନ ସୂର୍ଯ୍ୟୋଦୟ ହୁଏ, ସୂର୍ଯ୍ୟୋଦୟ ସହିତ ମହାପ୍ରଭୁଙ୍କର ସେ ଯେଉଁ ଭଗବତ ଚିନ୍ତନ, ଭଗବତ କଥନ ଏବଂ ଭଗବତ ଦର୍ଶନ ଦ୍ୱାରା ଯେଉଁ ମହାପୁଣ୍ୟ ରହିଥାଏ ବୋଲି ବିଶ୍ୱାସ କରାଯାଏ, ସେଇଥିରେ ଏଠି ସିଂହଦ୍ୱାରରେ ତାହା ପରିପ୍ରକାଶ ହୁଏ। ଏବଂ ପୁରା ଯେଉଁ ରହିଥାଏ ଶୋଇଯାଇଥିବା ପୃଥିବୀ, ଜୀବଜଗତ, ପ୍ରାଣୀ ଜଗତ ସମସ୍ତେ ଉଠନ୍ତି, ଚଳଚଞ୍ଚଳ ହୋଇଯାଆନ୍ତି। ଯିଏ ଯାହାର କର୍ତ୍ତବ୍ୟ କରନ୍ତି, ଯିଏ ଯାହାର ଦୈନନ୍ଦିନ ନୀତି କରୁଛନ୍ତି, ସେ ଦିବ୍ୟ ଦର୍ଶନ ଆପଣ ଯେଉଁଠି ବି ଥାଆନ୍ତୁ ନା କାହିଁକି, ଏମିତିକି ଅନେକ ଲୋକ ଏପର୍ଯ୍ୟନ୍ତ ବିଛଣାରୁ ମଧ୍ୟ ଉଠିନଥିବେ, କିନ୍ତୁ ନିଶ୍ଚିତ ଭାବରେ ଆପଣମାନଙ୍କର ଯେଉଁ ଉତ୍ସାହ ଆମେ ଦେଖୁଛୁ ଯେ ଟିଭି ସ୍କ୍ରିନ୍ ମାଧ୍ୟମରେ ଆପଣମାନେ ବାରମ୍ବାର ଏ କାର୍ଯ୍ୟକ୍ରମକୁ ଦେଖୁଛନ୍ତି, ପ୍ରତ୍ୟେକ ଦିନ ଏ କାର୍ଯ୍ୟକ୍ରମରେ ଯୋଡ଼ି ହେଉଛନ୍ତି। ଏବଂ ସବୁଠୁ ବଡ଼ କଥା, ଆମର ଯେଉଁ ସୋସିଆଲ ହ୍ୟାଣ୍ଡେଲ୍ ରହିଛି, ସେ ସୋସିଆଲ ପେଜ୍ରେ ମଧ୍ୟ ଆମେ ଦେଖିପାରୁଛୁ ଆପଣମାନେ କମେଣ୍ଟ ଦେଉଛନ୍ତି, ସୁନ୍ଦର ସୁନ୍ଦର କମେଣ୍ଟ, ଭାବବିହ୍ୱଳ ହେଉଛନ୍ତି ଏବଂ ଆମକୁ ପ୍ରେରଣା ଦେଉଛନ୍ତି ଯେ କେମିତି ଭାବରେ ଆମେ ଆସିକି ପୁଣି ସେ ନୀତିକୁ ଦେଖାଇବୁ ଆପଣଙ୍କୁ, କେମିତି ଭାବରେ ସେ ଭକ୍ତମାନଙ୍କର ଭାବାବେଗ ସହିତ ଆପଣମାନଙ୍କୁ ପରିଚିତ କରାଇବୁ। ଇଏ ହେଉଛି ସେ ଦୃଶ୍ୟ, ସିଂହଦ୍ୱାରରେ ଦେଖୁଥିବେ ହରିବୋଲର ଧ୍ୱନି ବର୍ତ୍ତମାନ ପ୍ରକମ୍ପିତ ହେଉଛି, କିଛି ଦୂରରେ ଯେଉଁ ଭକ୍ତମାନେ ଅପେକ୍ଷା କରିଛନ୍ତି, ଯେଉଁଠିକି ଆମେ ପ୍ରତ୍ୟେକ ଦିନ ଯାଇକି ଭକ୍ତମାନଙ୍କର ଭାବାବେଗ ସହିତ ଆଲୋଚନା କରୁ, କଥା ହଉ, ସ୍ମୃତି ଅନୁଭୂତିର କଥା ସାଉଁଟୁ। ଏବଂ ଯେତେବେଳେ ଭକ୍ତମାନେ ଭାବ ବିହ୍ୱଳ ହୋଇକି, ଲୁହ ଛଳଚଳ ହୋଇକି, ଆଖିରେ ଅନେକ ଭାବନା ରଖିକରି ଯେତେବେଳେ ନିଜର ପ୍ରତିକ୍ରିୟା ରଖନ୍ତି, ସେତେବେଳେ ସେ ସୁନ୍ଦର ଅନୁଭବ ଏଇ କ୍ୟାମେରାରେ କହି ଦେଇଥାଏ ପ୍ରତ୍ୟେକ ଦିନ। ଏବଂ ଆଜି ମଧ୍ୟ ଦେଖୁଥିବେ ଠିକ୍ ସେମିତି ଏକ ଦୃଶ୍ୟ ଯେ ଦୂରରେ ଅପେକ୍ଷା କରିକି ରହିଛନ୍ତି ଭକ୍ତ ଶ୍ରଦ୍ଧାଳୁମାନେ, ଅନେକ ଦୂରରୁ ଆସିଛନ୍ତି, କିଏ କେଉଁଠୁ ଆସିଛନ୍ତି, କିଏ ପୂର୍ବରୁ, କିଏ ପଶ୍ଚିମରୁ, କିଏ ଉତ୍ତରରୁ, କିଏ ଦକ୍ଷିଣରୁ, ଦେଶର ରାଜ୍ୟର ବିଭିନ୍ନ କୋଣ ଅନୁକୋଣରୁ ଆସିଛନ୍ତି। ଏବଂ ଆପଣ ରାଜ୍ୟ କଥା କୁହନ୍ତୁ, ପୁରୀ କୁହନ୍ତୁ, ସମ୍ବଲପୁର କୁହନ୍ତୁ, ବ୍ରହ୍ମପୁର କୁହନ୍ତୁ, ବାଲେଶ୍ୱର କୁହନ୍ତୁ, ସୁଦୂରପ୍ରସାରୀ ଯେଉଁ ଭକ୍ତଙ୍କର ରହିଛି ଭାବାବେଗ, ସମସ୍ତଙ୍କର ଜଗନ୍ନାଥଙ୍କ ପ୍ରତି ରହିଛି ସ୍ନେହ, ଶ୍ରଦ୍ଧା, ଭଲ ପାଇବା। ଏବଂ କିଏ କେଉଁ ଭାବରେ ତାଙ୍କୁ ଡାକନ୍ତି, ଯିଏ ଯେମିତି ଭାବରେ ଡାକନ୍ତି ସେ ସେମିତି ଭାବରେ ପାଆନ୍ତି।